କେଉଁ ରାଇଜରେ ରହିଲେ ମୋ ରଜା ତେଲିଙ୍ଗି ବାଇଦ ବାଜା। ଏ ଲୋକଗୀତଟି ଆପଣମାନେ ସମସ୍ତେ ଶୁଣିଥିବେ ଏବଂ ଏବେ ମଧ୍ୟ ଏ ଲୋକଗୀତଟିକୁ ଶୁଣିଲେ ଏମିତି ଲାଗେ बवाल चीज है बे, साला सिस्टम मिल जाता है। କିନ୍ତୁ ଶ୍ରୀ ସୁରେନ୍ଦ୍ର ମହାନ୍ତି ଓଡ଼ିଆ ଜାତି ପ୍ରତି ତାଙ୍କର ଅଦ୍ୱିତୀୟ ଅବଦାନ ନୀଳଶୈଳ ଉପନ୍ୟାସରେ ଏମିତି ଏକ ସନ୍ଦର୍ଭରେ ବ୍ୟାଖ୍ୟା କରିଛନ୍ତି କି ଆପଣମାନଙ୍କ ଅନ୍ତର ତରଳିଯିବ। ସେତେବେଳକୁ ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧ ବିଧର୍ମୀ ଔରଙ୍ଗଜେବର ମୃତ୍ୟୁ ଘଟିଥିଲେ ମଧ୍ୟ ମୋଗଲ ସୁଲତାନତର ଶ୍ରୀମନ୍ଦିର ଉପରୁ ସ୍ୱୈନ ଦୃଷ୍ଟି ହଟିନଥାଏ। କଟକ ସୁବାର ନାଏବ ନଜିମ୍ ତକି ଖାଁ ଶାଗୁଣା ଭଳି ଶ୍ରୀମନ୍ଦିର ଉପରେ ଝାମ୍ପିବା ପାଇଁ ଯେମିତି ଛକି ବସିଥାଏ, ଏପଟେ ଓଡ଼ିଶାର ଗଜପତି ଶ୍ରୀ ରାମଚନ୍ଦ୍ର ଦେବ ଦ୍ୱିତୀୟ ଜଗନ୍ନାଥଙ୍କ ମାନ ରକ୍ଷା ପାଇଁ ଇସଲାମ ଧର୍ମରେ ଧର୍ମାନ୍ତରିତ ହୋଇ ହାଫିଜ କାଦର ବେଗ ଭାବରେ ପରିଚିତ ହୋଇଥାନ୍ତି। ରାଜାଙ୍କ ଧର୍ମଛଡ଼ା ହେବା ଦେଖି ରାଜ୍ୟ ସାରା ବିଦ୍ରୋହର ବହ୍ନି ଜଳୁଥାଏ। ଫଳସ୍ୱରୂପ ରାଜ୍ୟରେ ଆଭ୍ୟନ୍ତରୀଣ କଳନ୍ଦ ସହିତ ଅନେକ ନୂତନ ରାଜଶକ୍ତି ମୁଣ୍ଡ ଟେକିବାରେ ଲାଗିଥାନ୍ତି। ରାମଚନ୍ଦ୍ର ଦେବ ଦ୍ୱିତୀୟ ବା ହାଫିଜ କାଦର ବେଗକୁ ଯାଯାବର ଭଳି ଜୀବନଯାପନ କରିବାକୁ ପଡୁଥାଏ। ତକି ଖାଁର ଏହି ମୋଗଲ ଆକ୍ରମଣ ସମୟରେ ହତ୍ୟା, ରାହାଜାନୀ, ଲୁଟପାଟ ଏବଂ ନାରୀମାନଙ୍କ ଉପରେ ନିର୍ଯାତନା ଯେମିତି ଚରମରେ ଥାଏ ଏବଂ ଏହାକୁ ଆଖି ଆଗରେ ରଖି ଶ୍ରୀ ଜଗନ୍ନାଥଙ୍କ ସମସ୍ତ ନୀତିକ୍ରାନ୍ତି ବନ୍ଦ ହେବା ସହିତ ମହାପ୍ରଭୁ ପାତାଳେ ହୋଇଥାନ୍ତି। ସେ ରକ୍ତବାହୁ ହେଉ କି କଳା ପାହାଡ଼, ଏ ଭିତରେ ବହୁବାର ଜଗନ୍ନାଥ ମନ୍ଦିର ଉପରେ ଅନେକ ବିଦେଶୀ ଆକ୍ରାନ୍ତଙ୍କ ଦ୍ୱାରା ବିଭତ୍ସ ଆକ୍ରମଣ ହୋଇଛି ଏବଂ ପ୍ରତ୍ୟେକ ଥର ଶ୍ରୀ ବଳିୟାର ଭୁଜ ମହାବାହୁ ନିଜର ଆତ୍ମରକ୍ଷା ପାଇଁ କେବେ ତ୍ରିକୁଟଗିରି ଶିଖର ତ କେବେ ଦକ୍ଷିଣ ଓଡ଼ିଶାର ନିଘଞ୍ଚ କାନନରେ ତଥା ଚିଲିକାର ଅଗାଧ ଜଳରାଶି ଭିତରେ ଆତ୍ମଗୋପନ କରିଛନ୍ତି। ତକି ଖାଁର ଶ୍ରୀମନ୍ଦିର ଆକ୍ରମଣ ସମୟରେ ମଧ୍ୟ ସମାନ ସେହି ଅବସ୍ଥା। ଠିକ୍ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାର କେଉଁ ଏକ ଖ୍ୟାତ ପଲ୍ଲୀ ଏବଂ ଅଝଟ କରୁଥିବା ତା ଛୁଆକୁ ବୁଝାଇବାକୁ ଯାଇ ତା ମାଆର ନାନାବାୟା ଗୀତରେ ଯେମିତି ଝରି ପଡ଼ୁଛି ଓଡ଼ିଶାର ସାମାଜିକ ପରିସ୍ଥିତିର କରୁଣ ବେଦନା। ମେଘ ବରସିଲା ଟୁପୁରୁ ଟାପୁରୁ କେଶୁର ମାଇଲା ଗଜା, କେଉଁ ରାଇଜରେ ରହିଲେ ମୋ ରଜା ତେଲିଙ୍ଗି ବାଇଦ ବଜା। ଆଷାଢ଼ ଆସିଗଲାଣି, ବର୍ଷା ଆରମ୍ଭ ହେଲାଣି, ଶସ୍ୟମାନେ ଧୀରେ ଧୀରେ ଗଜା ହେବାରେ ଲାଗିଲେଣି। ଦିନ କେଇଟା ପରେ ଜଗନ୍ନାଥଙ୍କ ରଥଯାତ୍ରା ହେବା କଥା। ବଳିୟାର ଭୁଜ ମହାବାହୁ ରଥାରୂଢ଼ ହୋଇ ତାଙ୍କ ଅନେକ ଭକ୍ତଙ୍କୁ କୃତାର୍ଥ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଜଣା ନାହିଁ ତାଙ୍କ ମହାବାହୁ କେଉଁଠି ଅଛନ୍ତି। କେଉଁ ଗିରି, କେଉଁ ବନ, କେଉଁ ଝରଣା, କେଉଁ ପାହାଡ଼ ତଳେ ସେ ଆତ୍ମଗୋପନ କରିଛନ୍ତି। ଏପଟେ ଓଡ଼ିଶାର ଗଜପତିଙ୍କର ବି ଖୋଜ ଖବର ନାହିଁ, ସେ ମଧ୍ୟ ଯାଯାବର ଭଳି। ତ ଏମିତି ଏକ କରୁଣ ସମୟରେ କେଉଁ ଜଣେ ଲୋକକବିଙ୍କ ମୁଖରୁ ନିଃସୃତ ହୋଇପଡ଼ିଛି ଏହି ସୁନ୍ଦର ରଚନା।